ସୁଭଦ୍ରା ଯୋଜନାରେ ସମସ୍ତଙ୍କ ଆକାଉଣ୍ଟରେ ପଡ଼ିଲା 1 ଟଙ୍କା। ତ ସୁଭଦ୍ରା ଯୋଜନା ଚାଲିଛି ଭେରିଫିକେସନ୍ ଏବଂ ସମସ୍ତ ଉପ ହିତାଧିକାରୀଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଉଛି 1 ଟଙ୍କା ଲେଖାଏଁ। ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ତ ସେମାନଙ୍କ ଆକାଉଣ୍ଟରେ ପଡ଼ୁଛି 1 ଟଙ୍କା ଲେଖାଏଁ। ତ ବର୍ତ୍ତମାନର ଅପଡ଼େଟ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ, ସୁଭଦ୍ରା ଯୋଜନାରେ ଆକାଉଣ୍ଟ ଭେରିଫିକେସନ୍ ହେଲା ପରେ ସମସ୍ତଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଉଛି 1 ଟଙ୍କା ଲେଖାଏଁ। ତ ଯେଉଁମାନଙ୍କ ଆକାଉଣ୍ଟରେ 1 ଟଙ୍କା ଲେଖାଏଁ ପଡ଼ିନାହିଁ, ସେମାନେ ସୁଭଦ୍ରା ଯୋଜନାରୁ ବାଦ ହୋଇପାରନ୍ତି। ତ ଏବେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ଆକାଉଣ୍ଟରେ 1 ଟଙ୍କା ପଡ଼ିଛି କି ନାହିଁ। ଯଦି 1 ଟଙ୍କା ପଡ଼ିଥିବ, ଆପଣମାନେ ଖୁବ୍ ଶୀଘ୍ର 5000 ଟଙ୍କା ଲେଖାଏଁ ପାଇଯିବେ। ତ 17 ତାରିଖ ଦିନ ସମସ୍ତେ 5000 ଟଙ୍କା ଲେଖାଏଁ ପାଇବେ। ତା ପୂର୍ବରୁ ସମସ୍ତଙ୍କ ଆକାଉଣ୍ଟ ଭେରିଫିକେସନ୍ ଚାଲିଛି ଏବଂ ସମସ୍ତଙ୍କ ଆକାଉଣ୍ଟରେ 1 ଟଙ୍କା ଲେଖାଏଁ କ୍ରେଡ଼ିଟ୍ ହେଉଛି।